ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଅନୁରାଧା ସିରିଏଲରେ ଦେଖିବାକୁ ପାଇବେ ରାଜର ମାମା ଅନୁକୁ ଡାକିକି ତାଙ୍କ ରୁମକୁ ନେଉଛନ୍ତି ଅନୁଙ୍କ ସହ କିଛି କଥା ହେବା ପାଇଁ। ଆଉ ସେହି ସମୟରେ ରିୟା ଚାଲି ଯାଉଛନ୍ତି, କହୁଛନ୍ତି, "ମାମା, ମୋର ଅନୁଙ୍କ ସହ କିଛି କଥା ଅଛି।" ତାପରେ ରାଜର ମାମା ରାଗି ଯାଇକି ରିୟାକୁ ସେ ରୁମରୁ ବାହାର କରିଦେଉଛନ୍ତି। କହୁଛନ୍ତି, "ଅନୁ ସହ ତୋର ଯାହା କଥା ହେବାର ଅଛି, ପରେ କଥା ହେବୁ।" ତାପରେ ଅନୁକୁ ରାଜର ମାମା କହୁଛନ୍ତି, "ଅନୁ, ତୋ ସହ ଏତେ ସବୁ ଘଟଣା ଘଟିଗଲା, ହେଲେ ଆମେ କିଛି ବି କରିପାରୁନେ। କାହିଁକି ନା ଆମେ ଦୋଷୀକୁ ଜାଣିକି ବି ମଧ୍ୟ ତା ବିଷୟରେ କିଛି ପ୍ରମାଣ ନାହିଁ ବୋଲି ଆମେ ଚୁପ୍ ରହିଛେ। ହେଲେ ଆଉ ନୁହେଁ ଅନୁ, ତୋ ଜୀବନରେ ଏବେ ବିପଦ ଅଛି। ମୋତେ ଲାଗୁଛି ଏ ବିଷୟରେ ପୋଲିସ ସହ କଥା ହୋଇଯିବା ଭଲ।" ତାପରେ ଅନୁ କହୁଛନ୍ତି, "ମାମା, ମହାପାତ୍ର ପରିବାରରେ ଏ ସହରରେ ଗୋଟିଏ ସମ୍ମାନ ଅଛି। ଟିକିଏ ଭାବିକି ଦେଖିଲେ ମାମା, ଏହି ପରିବାରରେ ସଦସ୍ୟମାନଙ୍କ ଭିତରେ ଏତେ ଶତ୍ରୁତା ଅଛି ବୋଲି ପୋଲିସ ଜାଣିବ, ତାହାପରେ କ'ଣ ଭାବିବ? ଏମିତିରେ ବି ବାହାର ଲୋକ ଅନେକ ଅଛନ୍ତି, ସେ ଟିକିଏ କିଛି ହେଲେ ବଢ଼େଇ ଚୁଡ଼େଇ କହିବେ। ଆଉ ଏଇ ମହାପାତ୍ର ପରିବାରର ସମ୍ମାନ ହାନି ହେଉ ବୋଲି ମୁଁ ତାହା ଚାହୁଁନି ମାମା। ଆଉ ସବୁଠୁ ବଡ଼ କଥା ହେଲା, ରାଜବାବୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି। ମୁଁ ଜଣେ ନର୍ସ ଭାବରେ ଯାହାକୁ ବି ଏସବୁ କଥା କହିବି, ସେ କେବେ ବି ମୋ ଉପରେ ବିଶ୍ୱାସ କରିବେନି।" ତାପରେ ରାଜର ମାମା ଅନୁକୁ କହୁଛନ୍ତି, "ହେଲେ ଅନୁ, ଆମେ ଜାଣିକି ବି ସବୁ ତ ତତେ ବିପଦ ମୁହଁକୁ ଛାଡ଼ି ପାରିବୁନି ନା?" ତାପରେ ଅନୁ କହୁଛନ୍ତି, "ମାମା, ଏବେ ସମସ୍ତଙ୍କ ନଜରରେ ରିୟା ହେଉଛନ୍ତି ମହାପାତ୍ର ଘରର ବୋହୂ। ତାପରେ ମୁଁ ଗୋଟେ ନର୍ସ ହିସାବରେ କେମିତି ସେସବୁ ବିଷୟରେ କାହାକୁ ବି କହିପାରିବି? ତମେ କିଛି ବି ଚିନ୍ତା କରନି ମାମା, ମୋତେ ଛାଡ଼ିଦିଅ ମୋ ଉପାୟରେ, ମୁଁ ସବୁ ଏ ପ୍ରୋବ୍ଲେମକୁ ସଲ୍ଭ କରିଦେବି।" ତାପରେ ରାଜର ମାମା କହୁଛନ୍ତି, "ହଉ ଠିକ୍ ଅଛି ଅନୁ, ଏବେ ତୋ ଉପରେ ସବୁ ନିର୍ଭର କରେ। ହେଲେ ତୁ ସାବଧାନ ରହିବୁ ସେ ରିୟା ଠାରୁ।" ଆଗକୁ କ'ଣ ହେଉଛି ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।